କଣ ବେଶୀ ତେଲେଙ୍ଗା ପିକ୍ଚରଟି ଦେଖିଲେଣି ଆଜିକାଲି। ଆମର ଦେଖିବେ କପି ପେଷ୍ଟ ଫିଲ୍ମ ଚାଲିଥିଲା। ଇଏ ତେଲେଙ୍ଗା ପିକ୍ଚର ଦେଖିଦେଇକି ଏ ସବୁ ନିଜକୁ ବିଜୟ ଥାଲାପତି ଭାବି ଦେଇଛନ୍ତି। ଲୋଭ ଥିଲା ଭାଇରାଲ ର, କିନ୍ତୁ ଭାଇରାଲ ଟା ବୁମେରାଙ୍ଗ ହେଇଗଲା। ଆରେ ରେ ଭାଇ, ଆପଣ ଯୋଉ ପ୍ରଶ୍ନ ପଚାରିଲେ, ତାଙ୍କୁ କାହା ସୁରକ୍ଷା ନାହିଁ, ତାଙ୍କୁ କେହି ବଳ ଦେଇନାହାନ୍ତି। ସିଏ ନିଜକୁ ଦେଖେଇବାକୁ ଚାହୁଁଛନ୍ତି। ଯେମିତି ଆପଣ ଦେଖିବେ, ଯୋଉ ଆମର ଜିମ୍ ସେଣ୍ଟର ପିଲା ଆସିଲା ପରେ ଚାଲନ୍ତି ଏମିତି ଗୋଟେ ଯୋଉ ଭାଇରାଲ, ଏମିତି ବାହୁ ଟିକେ ଦେଖେଇଦେବେ, ମଝିରେ ଥିଲେ ଏମିତି କରିଦେବେ, ମାନେ ଯେ ମୋର ଏମିତି ବଡି ଅଛି। ତେଣୁ ତାଙ୍କୁ କେହି ସୁରକ୍ଷା ଦଉନାହାନ୍ତି। ପ୍ରକାଶ ବେହେରା କାଳେ ବିଜେପି ସିଟ୍ ମାଡି ବସିବେ କି? ପ୍ରକାଶ ବେହେରା ଯଦି ବିଜେପି କି ପଳେଇ ଆସିଛନ୍ତି, ତାଙ୍କ ପାଇଁ ଟିକେଟ ଥୁଆ। କାହିଁକି ନା ସାଲେପୁରରେ ତାଙ୍କର ସଂଗଠନ ରହିଛି। ଇଏ ଦେଖିଲେ ମୋର ଅଖାଗଉଣି ନାହିଁ। ସେପଟେ କଟକ ବାରବାଟୀ କଟକ ଗଲାବେଳକୁ ଶ୍ରୀତମ ଦାସ ଉଣ୍ଡିକି ବସିଛନ୍ତି ଚେର କାଟି ଦବାକୁ, ଅନେକ ନେତା ବି ବସିଛନ୍ତି। ତେଣୁ ଇଏ ଟିକେ ବାହୁବଳୀ ଷ୍ଟାଇଲ। ଏଇ କଣ ବେଶୀ ତେଲେଙ୍ଗା ପିକ୍ଚରଟି ଦେଖିଲେଣି ଆଜିକାଲି। ଆମର ଦେଖିବେ କପି ପେଷ୍ଟ ଫିଲ୍ମ ଚାଲିଥିଲା। ଇଏ ତେଲେଙ୍ଗା ପିକ୍ଚର ଦେଖିଦେଇକି ଏ ସବୁ ନିଜକୁ ବିଜୟ ଥାଲାପତି ଭାବି ଦେଇଛନ୍ତି। କିନ୍ତୁ ସେଠାକାର ରାଜନୀତି ଆଉ ଓଡିଶା ରାଜନୀତିରେ ବହୁତ ଫରକ। ଓଡିଶାର ବହୁ ଅଭିନେତା ନେତା ହେବାକୁ ଯାଇଛନ୍ତି, ସବୁତକ ମାନେ ତା ଦେହରୁ କହିବି ଅଧା ହଉଛନ୍ତି। କାରଣ ସମସ୍ତେ କହିଲେ ଗୋଟେ କମ୍ପ୍ଲେନ କରିବେ। ମୁଁ ଆପଣ ଯଦି ଗୋଟେ ଗୋଟେ ନେତାଙ୍କ କଥା ବି ଟିକେ ନାକୁ କହିଦଉଛି, ଟିକେ ଡେରି ହେଇଯିବ। ପ୍ରଶାନ୍ତ ନନ୍ଦ, ଷ୍ଟ୍ରାଟେଜି ଅଛି, ରାଜନୀତି ରଣନୀତି ଅଛି, ସଂଗଠନ ନାହିଁ। ବେଗୁନିଆରେ ସେଥିପାଇଁ ବିଜେପି ସାଙ୍ଗରେ ଥରେ, ଏନସିପି ସାଙ୍ଗରେ କରିକି ତାପରେ ବିଜେଡିକୁ ଯାଇକି ବର୍ତ୍ତମାନ ଘରେ ବସିଛନ୍ତି। ସିଦ୍ଧାନ୍ତ ମହାପାତ୍ର, ତାଙ୍କୁ ରାଜନୀତିକୁ ନେଇଥିଲେ ଆଜ୍ଞା ଆମର ସୂର୍ଯ୍ୟ ନାରାୟଣ ପାତ୍ର। ସେତେବେଳେ ହିରୋ, ମାନେ ବ୍ରହ୍ମପୁର ଷ୍ଟାଇଲରେ ଟିକେ କଣ କି ସେଠି ସାଉଥ ଓଡିଶା, ମାନେ ସଦର୍ନ ବେଲ୍ଟଟା ଏବଂ ସେଠି ଟିକେ ଆନ୍ଧ୍ରାର ଲିଙ୍କ ଥାଏ। ତେଣୁ ହିରୋ ମାନଙ୍କର ଗୋଟେ କ୍ରେଜ ଥାଏ। ତେଣୁ ତାଙ୍କର ଗୋଟେ ଭଲ ହସ୍ପିଟାଲ ବି କରିଥିଲେ, ନର୍ସିଂ ହୋମ କରିଥିଲେ। ତେଣୁ ସୂର୍ଯ୍ୟ ପାତ୍ର ତାଙ୍କୁ ନେଇଗଲେ, ବିଜେଡି ହାୱାରେ ଜିତିଗଲେ। ଲାଷ୍ଟକୁ ସେ ଗୁରୁ ଦକ୍ଷିଣା ଦେଲେ। କେମିତି ଗୁରୁ ଦକ୍ଷିଣା ଦେଲେ? ସୂର୍ଯ୍ୟ ପାତ୍ରଙ୍କ ପୁଅକୁ ଦିଗପହଣ୍ଡିରେ ହରେଇ ଦେଲେ। ତେଣୁ ସୂର୍ଯ୍ୟ ପାତ୍ର ତାଙ୍କୁ ଆଣିଥିଲେ, ବିପ୍ଳବ ତାଙ୍କୁ ଆଣିଥିଲେ ରାଜନୀତିକି, ସେ ହାରିଲେ। ଆକାଶ ଦାସ ନାୟକ, ତାଙ୍କ ବାପା ଜଣେ ଭଲ ସଂଗଠକ, ଶ୍ରମିକ ନେତା ଥିଲେ, ସେଥିପାଇଁ ସେ ରାଜନୀତିରେ ଟିକେ ସଫଳ ହେଲେ। ପରବର୍ତ୍ତୀ ସମୟରେ ନିଜର ଦକ୍ଷତା ଯୋଗୁଁ ବିଜେପିକୁ ଯାଇକି ମଧ୍ୟ ହାୱାରେ ଜିତିଗଲେ। ଅନୁଭବ ମହାନ୍ତି, ତାଙ୍କର ସାଙ୍ଗଠନିକ ଦକ୍ଷତା ନଥିଲା। ରାଜ୍ୟସଭାକୁ ଗଲେ କମ ବୟସରେ, ତାପରେ କେନ୍ଦ୍ରାପଡାକୁ ଗଲେ। କେନ୍ଦ୍ରାପଡାରେ ବୈଜୟନ୍ତ ପଣ୍ଡାକୁ ହରେଇବା ପାଇଁ ନବୀନ ବାବୁ ସବୁ ଶକ୍ତି ଲଗେଇଦେଲେ, ତେଣୁ ଜିତିଗଲେ। ତାପରଠୁ ସେ ବର୍ତ୍ତମାନ ଟିକେଟ ନାଁ ଶୁଣିଲେ ଡରୁଛନ୍ତି। ତେଣୁ ଏଇଭଳି ହଉଛି ଆମ ଓଡିଶାର ଅଭିନେତାଙ୍କର। କାରଣ ଅଭିନେତାଙ୍କର ଆପଣ ଦେଖିବେ ଗଉଁ ଭାଙ୍ଗୁନି। ଅତୀତରେ ଅନୁଭବ ମହାନ୍ତି ସେମିତି କେନ୍ଦ୍ରାପଡାରେ ଧକ୍କା ପକେଇଥିଲେ, ଏମିତି ବ୍ୟବହାର କରିଥିଲେ। ତା ସେ ମୁଁ ଭାବୁଛି ନେତାମାନେ ନିଜର ନେତୃତ୍ୱକୁ ନ ଦେଖେଇ ଏଇ ଯୋଉ ଛୋଟ ଛୋଟ ଇସ୍ୟୁରେ ଭାଇରାଲ ହେଇଯିବା ଲୋଭ ଥିଲା ଭାଇରାଲ ର, କିନ୍ତୁ ଭାଇରାଲ ଟା ବୁମେରାଙ୍ଗ ହେଇଗଲା। ତେଣୁ କିଏ ଦାୟୀ? କିଏ ଦାୟୀ? ସେଥିପାଇଁ ଦାୟୀ କରିଦେଲେ ମିଡିଆକୁ। ଆଉ ରହିଲା ଆପଣଙ୍କ ପ୍ରଶ୍ନ ହେଲା ଥାଲାପତି ବିଜୟ ହେବା ପାଇଁ ମାନେ ପ୍ରୟାସ କରୁଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ଓଡିଶାର ଅଭିନେତା ମାନଙ୍କୁ, ସେଗୁରା ପ୍ରୟାସ କରିବା ଦୂରର କଥା, ଜୀବନରେ ସ୍ୱପ୍ନଟି ଦେଖନି। ଥାଲାପତିର ପୁଅ ଗୋଟିଏ ଫିଲ୍ମରେ 150 କୋଟି ଟଙ୍କା ସେ ନଉଛନ୍ତି ଗୋଟେ ଫିଲ୍ମ କି। ଆମର 150 କୋଟି ନୁହଁ, 1.5 କୋଟି ହେଲେ ଗୋଟେ ଫିଲ୍ମ ହେଇଯାଉଛି। ହିରୋଙ୍କର ଅଧିକାରେ ବେଶୀ 10ରୁ 15 ଲକ୍ଷ ଟଙ୍କା ନିଅନ୍ତି। ଏବେ ନିଜେ ନିଜେ କରୁଛନ୍ତି ବୋଲି ଲାଭ ପଇସା ଟିକେ ଅଧିକା ପାଉଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।